ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମହାମାରୀ କରୋନାର ସମୟରେ ବିଚଳିତ କରିବା ଘଟଣା ବହୁତ କିଛି ସାମ୍ନାକୁ ଆସିଛି। ପୂର୍ବରୁ ଆପଣ ଦେଖିଥିବେ କୁଡ଼କୁଡ଼ ଶବ ନଦୀରେ ଭାସୁଥିଲା ବେଳେ ଏବେ କୁକୁର ଏଗୁଡ଼ିକୁ ଖାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଉତ୍ତରାଖଣ୍ଡର ନଦୀକୂଳରେ ଶବକୁ କୁକୁରମାନେ ଝୁଣି ଖାଉଥିବା ଘଟଣା ସାରା ଦେଶକୁ ବିଚଳିତ କରିଦେଇଛି। ଉତ୍ତରାଖଣ୍ଡର ଉତ୍ତରକାଶୀଠାରେ ଥିବା ଭାଗୀରଥୀ ନଦୀର କେଦାରଘାଟ ନିକଟରେ ଏପରି ଘଟଣା ଘଟିଛି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ କିଛି ଦିନ ହେଲା ବର୍ଷା ଲାଗି ରହିଥିବାରୁ ଭାଗୀରଥୀ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଏହି କାରଣରୁ ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅର୍ଦ୍ଧନଗ୍ନ ଶବ ଅନ୍ୟାନ୍ୟ ଜିନିଷ କୂଳକୁ ଆସିବାରେ ଲାଗିଥିଲା। ନଦୀକୂଳରେ ଜଣେ ଲୋକ କାମ କରୁଥିଲା ବେଳେ ଗୋଟିଏ ଅର୍ଦ୍ଧଦଗ୍ଧ ଶବ ଦେଖିବାକୁ ପାଇଥିଲେ। ଆଉ ଜଣେ ବ୍ୟକ୍ତି ମଧ୍ୟ କହିଛନ୍ତି ଏହି ଶବଗୁଡ଼ିକ କରୋନା ଆକ୍ରାନ୍ତଙ୍କ ହୋଇଥାଇପାରେ, ତେଣୁ ପ୍ରଶାସନ ଏହାପରେ ତୁରନ୍ତ ପଦକ୍ଷେପ ନେଇ ସଂକ୍ରମଣ ଯେମିତି ନ ବ୍ୟାପିବ ତାପରେ ବ୍ୟବସ୍ଥା କରିବା ଦରକାର। ପୌରପାଳିକା ଖବର ପାଇ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତାପରେ ଯେଉଁ କହିଛି ମ୍ୟୁନିସିପାଲିଟି ସଭାପତି ରମେଶ ଜେଲୱାଲ କହିଛନ୍ତି ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ କେଦାରଘାଟ ପାଇଁ ଜଣେ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ଯେଉଁ ଘାଟରେ ପଡ଼ିଥିବା ଅର୍ଦ୍ଧଦଗ୍ଧ ଶବଗୁଡ଼ିକୁ ସତ୍କାର କରିବେ, କୂଳକୁ ସଫା କରିବେ। କିଛିଦିନ ହେଲା ଯେଉଁ କୁହାଯାଇଛି ତାଙ୍କ ଅଞ୍ଚଳରେ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି, ଏଗୁଡ଼ିକୁ ଠିକ୍ ଭାବରେ ପୋଡ଼ା ଯାଉନାହିଁ, ତେଣୁ ପ୍ରଶାସନକୁ ଅର୍ଦ୍ଧଦଗ୍ଧ ଶବଗୁଡ଼ିକୁ କେଦାରଘାଟରେ ଅନ୍ତିମ ସଂସ୍କାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ ବିହାର ଉତ୍ତରପ୍ରଦେଶ ଦେଇ ଯାଇଥିବା ଗଙ୍ଗାରେ ଶତାଧିକ ଶବ ଭାସୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ଲୋକ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନରେ ସ୍ଥାନ ନ ପାଇବାରୁ ଶବଗୁଡ଼ିକୁ ନଦୀରେ ଭସାଇ ଦେଇଥିବା ସେତେବେଳେ କୁହାଯାଉଥିଲା, କିନ୍ତୁ ଏହାର କିଛି ସମୟ ପରେ ପୁଣି ବୁଲା କୁକୁରମାନେ ଏହାକୁ ଝୁଣି ଖାଇବା ଆରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ମ୍ୟୁନିସିପାଲିଟି କର୍ପୋରେସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର, ଏହା ଚିନ୍ତାର ବିଷୟ। କାରଣ ଏହି ଦୃଶ୍ୟକୁ ଦେଖିବା ପରେ ମାନବିକତା ମରିଗଲା ଭଳି ଲାଗୁଛି, ଯାହା ଲୋକମାନେ କହିଛନ୍ତି ସ୍ଥାନୀୟ ଲୋକମାନେ। କାରଣ ଦେଖନ୍ତୁ ଶବକୁ କେତେ ମାନେ ସମ୍ମାନର ସହିତ ଲାଷ୍ଟ ତାକୁ ସଂସ୍କାର କରାଯାଇଥାଏ, କିନ୍ତୁ ଏମିତି ବର୍ତ୍ତମାନ ସିଚୁଏସନ୍ ଯେ କେହି ମାନେ କୁକୁର ବିଲେଇ ମାନେ କହିପାରିବା କୁକୁର କୁଆ ଖାଇଯାଉଛନ୍ତି ଶବଗୁଡ଼ିକୁ, ଯେଉଁଠି ସଂସ୍କାର ହୋଇପାରୁନି ଲୋକ ପାଣିରେ ଭସେଇ ଦେଉଛନ୍ତି, କେଉଁଠି ନଦୀରେ ଭସେଇ ଦେଉଛନ୍ତି, ଏମିତି ବହୁତ ପ୍ରକାର ମାନେ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ମାନେ କହିହେବନି, ମାନେ ସହି ବି ହେଉନି ଆଉ ଧୈର୍ଯ୍ୟର ସହି ବି ହେଉନି। କାରଣ ଏମିତି ଏକ ସିଚୁଏସନ୍ ଦିନେ ଆସିବ ଆମ ପୃଥିବୀ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ କେହି କେବେ ଭାବିନଥିଲା ଏମିତି ଦିନ ଆସିବ। ଆମେ ଏତିକି ହିଁ କହିବା ଆଗକୁ ଏମିତି ଦିନ ଦେଖିବାକୁ ନ ମିଳୁ, ବହୁତ ଶୀଘ୍ର ଏ କରୋନାର ମହାପାପ ମାନେ ଲିଭି ଯାଉ ଆମ ସମାଜ ଭିତରୁ, ଆମ ପୃଥିବୀ ଭିତରୁ। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।